ଶାନ୍ତି କାନନ ଓଡ଼ିଆ କଥା ସାହିତ୍ୟର ପିତାମହ ଫକୀର ମୋହନଙ୍କ ସାଧନାର ପୀଠ। ଏଇଠି ଲେଖା ହୋଇଥିଲା ଛଅ ମାଣ ଆଠ ଗୁଣ, ଲଛମା, ମାମୁଁ ଏବଂ ପ୍ରାୟଶ୍ଚିତ ଭଳି କାଳଜୟୀ ଉପନ୍ୟାସ। ଓଡ଼ିଆ ଆଧୁନିକ କଥା ସାହିତ୍ୟର ମୂଳଦୁଆ ପଡ଼ିଥିଲା ଏହି ଶାନ୍ତି କାନନରେ। ଦେଢ଼ଶହ ବର୍ଷ ତଳର ସେହି ସ୍ମୃତି ଆଜି ବି ସତେଜ ଏ ଆମର କାନନ ତଳେ। ଶାନ୍ତି କାନନ ଏଇଠି ଲେଖା ହୋଇଥିଲା ଆଧୁନିକ ଓଡ଼ିଆ ସାହିତ୍ୟର ଜନ୍ମଜାତକ। ଏହି ଶାନ୍ତ ଶୀତଳ ପରିବେଶରେ ଫକୀର ମୋହନ ଲେଖିଥିଲେ ତାଙ୍କ ଉପନ୍ୟାସ ସମୂହ। ଏଇଠି ଲେଖା ହୋଇଥିଲା ରେବତୀ, ଧୂଳିଆ ବାବା, ରାଣ୍ଡି ପୁଅ ଅନନ୍ତା ଏବଂ ଡାକ ମୁନ୍ସି ଭଳି କାଳଜୟୀ ଗଳ୍ପ। ଫକୀର ମୋହନ କାବ୍ୟ ଆକାରରେ ଲେଖିଥିଲେ ପ୍ରଥମ ଓଡ଼ିଆ ଭ୍ରମଣ କାହାଣୀ ଉତ୍କଳ ଭ୍ରମଣମ୍। ଫକୀର ମୋହନ ସେନାପତି ଜଣେ ଅନନ୍ୟ ଓ ବିରଳ ସାହିତ୍ୟିକ। ମୋତେ ଆଶ୍ଚର୍ଯ୍ୟ ଲାଗେ ସେ ସବୁ କଥାରେ କେମିତି ପ୍ରଥମ ହେଲେ। ସେ ଜଣେ ପ୍ରଥମ ସଫଳ ଔପନ୍ୟାସିକ, ଜଣେ ପ୍ରଥମ ଗାଳ୍ପିକ, ଜଣେ ପ୍ରଥମ ଭ୍ରମଣ କାହାଣୀ ରଚକ, ଜଣେ ପ୍ରଥମ ରମ୍ୟ ରଚନାକାରୀ, ଜଣେ ପ୍ରଥମ ଆତ୍ମଜୀବନୀ ଲେଖକ, ଜଣେ ପ୍ରଥମ ଶିଶୁ ସାହିତ୍ୟ ରଚନାକାରୀ। ସବୁଠାରୁ ବଡ଼ କଥା ହେଲା ଫକୀରମୋହନ ହେଉଛନ୍ତି ପ୍ରଥମ ଲୋକ ଯିଏକି ଓଡ଼ିଆ ଭାଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ମଧ୍ୟ ପଛେଇ ନଥିଲେ। ଆମ ହୃଦୟ ଭିତରେ ସେ ମାତୃଭାଷାର ପ୍ରୀତି ଯେମିତିକି ଜାଗରିତ ହେଉ ଏବଂ ସେ କଥା ସେ ବହୁତ ଦିନ ପୂର୍ବରୁ ପ୍ରଚେଷ୍ଟା କରିଆସିଥିଲେ। ଜୀବନର ସାହାଯ୍ୟରେ ଏଇ ଆମର କାନନ ତଳେ ବସି ସେ ଲେଖିଥିଲେ ନିଜର ଆତ୍ମଜୀବନୀ। ଆତ୍ମଜୀବନରେ ନଥିଲା ଫକୀର ମୋହନଙ୍କ ଆତ୍ମ ବଢ଼ିବା, ନଥିଲା ତାଙ୍କ ସାରସ୍ୱତ ସାଧନା ବିଷୟରେ ଧାଡ଼ିଏ ବି ବର୍ଣ୍ଣନା। ତତ୍କାଳୀନ ଓଡ଼ିଶାର ଏକ ପ୍ରାମାଣିକ ଦସ୍ତାବିଜ ହେଉଛି ଫକୀର ମୋହନଙ୍କ ଆତ୍ମଜୀବନ ଚରିତ। ପ୍ରବନ୍ଧ ସାହିତ୍ୟରେ ବି ଫକୀର ମୋହନ ଥିଲେ ଜଣେ ଧୂରିଣ ଶିଳ୍ପୀ। ସେହିଭଳି କବିତା କ୍ଷେତ୍ରରେ ବି ତାଙ୍କର ଥିଲା ଅସାମାନ୍ୟ ବ୍ୟୁତ୍ପତ୍ତି। ପୁଷ୍ପମାଳ, ଅବସର ବାସରେ, ପୂଜା ଫୁଲ ଏବଂ ଧୂଳି ପ୍ରଭୃତି କବିତା ସଂଗ୍ରହ ତାଙ୍କ କବିପଣର ଗୋଟିଏ ଗୋଟିଏ ବିରଳ ଉଦାହରଣ। ବୌଦ୍ଧ ସାହିତ୍ୟ ଓ ଜୀବନକୁ ନେଇ ସେ ରଚନା କରିଥିଲେ ବୋଧାବତାର କାବ୍ୟ। ତତ୍କାଳୀନ ସମବାୟ ଆନ୍ଦୋଳନକୁ ଜାଗରୁକ କରିଥିଲା ତାଙ୍କ ସମବାୟ ଋଣ ସମିତି ପ୍ରସଙ୍ଗ କାବ୍ୟ। ସେହିପରି ଅନୁବାଦ ସାହିତ୍ୟରେ ମଧ୍ୟ ରୁଚି ରଖୁଥିଲେ ଫକୀର ମୋହନ ସେନାପତି। ଉପନିଷଦ ସମୂହକୁ ଓଡ଼ିଆ ଭାଷାରେ ରଚନା କରି ସେ ସମୟରେ ପାଠକଙ୍କ ପାଇଁ ସେ ଆଣିଦେଇଥିଲେ ନୂଆ ସୁଯୋଗ। ପରେ ପରେ ଲେଖିଥିଲେ ଛାନ୍ଦକ୍ୟ ଉପନିଷଦ। ତେବେ କେବଳ ଓଡ଼ିଆ ନୁହେଁ, ଭାରତୀୟ କଥା ସାହିତ୍ୟର ସେ ହେଉଛନ୍ତି ଆଲୋକବର୍ତ୍ତିକା, ପରବର୍ତ୍ତୀ ପିଢ଼ିର ଲେଖକଙ୍କ ପାଇଁ ପ୍ରେରଣାର ଉତ୍ସ। ମୁଁ ଏପର୍ଯ୍ୟନ୍ତ ଜାଣିପାରିନି ଫକୀରମୋହନ ପ୍ରକୃତରେ ଯେଉଁ ସାହିତ୍ୟ ସେ ରଚନା କରିଦେଇଛନ୍ତି ସେ ଆମକୁ ଯେଉଁ ମେସେଜ୍ ଦେଇଛନ୍ତି ତା ଭିତରେ ଆମେ ତାକୁ ଅତିକ୍ରମ କରିପାରିଛୁ କି ନା। ଫକୀରମୋହନ ଆମ କଥା ସାହିତ୍ୟ ପାଇଁ ମାଇଲଖୁଣ୍ଟ, ମୋତେ ଲାଗନ୍ତି ସେ ଗୋଟେ ମାଇଲଖୁଣ୍ଟ ଯାହାର ଆଲୁଅ ଆମକୁ ଦିଗବାରିନ ଭଳିଆ ଦିଗ ଦେଖାଏ। କାହିଁକି ନା ଏପର୍ଯ୍ୟନ୍ତ ଆମେ ଯେତେ ସାହିତ୍ୟ କରୁଛୁ, ଯେତେ ଗାଳ୍ପିକ ଗଳ୍ପ ଲେଖୁଛୁ ବା ଆମ ଗଳ୍ପ ଯାହା ଯାହାଙ୍କର ଗଳ୍ପ ମୁଁ ପଢ଼ିଛି ସବୁଠି ଦେଖିଛି ଫକୀରମୋହନଙ୍କୁ କେହି ଏପର୍ଯ୍ୟନ୍ତ ଅତିକ୍ରମ କରିପାରିନାହାନ୍ତି। ରେବତୀ ତ ତାଙ୍କର ଗୋଟେ ସିମ୍ବଲ, ସେ ରେବତୀକୁ କୁହନ୍ତୁ, ରେବତୀକୁ ଏପର୍ଯ୍ୟନ୍ତ କେହି କ୍ରସ୍ କରିପାରିନାହାନ୍ତି। ଯେ ଆଗ ଆମ ପର ପିଢ଼ି ଯେ ସାଇ ସାହିତ୍ୟକୁ କ୍ରସ୍ କରିବେ ଏ ସମ୍ଭାବନା ମୋତେ ବି କାହିଁକି ଆଉ ଦିଶୁନାହିଁ। ଫକୀରମୋହନଙ୍କ ଜନ୍ମମାଟିରେ ଆମେ ଉପଦାୟଦ ହିସାବରେ ଯେତିକି ଗର୍ବିତ ନୁହଁ, ଫକୀରମୋହନ ଯେଉଁ ଓଡ଼ିଆ ଭାଷା ସହିତ ସୃଷ୍ଟି କରିଯାଇଛନ୍ତି, କ୍ଷୁଦ୍ର ଗଳ୍ପ ଉପନ୍ୟାସ ରଚନା କରିଯାଇଛନ୍ତି, ଆମେ ସେହି ଗଳ୍ପକୁ ଅନୁକରଣ କରି ଗଳ୍ପ ସାମ୍ରାଜ୍ୟରେ ଯାହା ନିଜର ପ୍ରାଧାନ୍ୟ ବିସ୍ତାର କରିଛୁ ଏବଂ ମୁଁ ମୋର ନିଜର ପରିଚୟ ହାସଲ କରିଛି ତା ମୂଳରେ ଫକୀରମୋହନ ହିଁ ମୂଳ। ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତି ପାଇଁ ସମର୍ପିତ ଥିଲା ଫକୀରମୋହନଙ୍କ ସାରସ୍ୱତ ଜୀବନ। କେବଳ ଲେଖାଲେଖି ନୁହେଁ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସେ ବାଲେଶ୍ୱରରେ ସ୍ଥାପନ କରିଥିଲେ ପ୍ରଥମ ଛାପାକଳ। ସେଇଠାରେ ଛାପା ହେଲା ବୋଧଦାୟିନୀ ଏବଂ ବାଲେଶ୍ୱର ସମ୍ବାଦ ବାହିକା ଭଳି ସାପ୍ତାହିକୀ ପତ୍ର। ବାଲେଶ୍ୱର ମାଟିକୁ ନୂଆ ପରିଚୟ ଦେଇଥିଲେ ଫକୀରମୋହନ, ଆଜି ବି ତାଙ୍କୁ ନେଇ ଗର୍ବିତ ବାଲେଶ୍ୱର। ମୋ ଆଗରେ ସିଏ ଏତେ ମହାନ ଯେ ମୁଁ କେବଳ ତାଙ୍କର ଏଇ
ମାଟିରେ ଜନ୍ମ ହୋଇଛି ବୋଲି କେବଳ ଗର୍ବ କରିବାର କଥା। ମୁଁ କେବଳ ଏତିକି କହିବି ଯେ ଫକୀରମୋହନ ସେନାପତି ଏ ମାଟିରେ ଆମର ଏଇ ବାଲେଶ୍ୱର ମାଟିରେ ଜନ୍ମଗ୍ରହଣ କରି ଆମମାନଙ୍କୁ ପ୍ରକୃତରେ ଟିକିଏ ଟିକିଏ ପରିଚୟ ଆମେ ଯେତିକି ପରିଚିତ ହୋଇପାରିଛୁ ଲେଖକ ଭାବରେ ତାଙ୍କରି ପାଇଁ, ତେଣୁ ମୁଁ ନିଜକୁ ସବୁବେଳେ ଏ ମାଟିର ସନ୍ତାନ ଭାବରେ ଏବଂ ଫକୀରମୋହନ ସେନାପତିଙ୍କର ଜଣେ କ୍ଷୁଦ୍ର ଦାୟାଦ ଭାବରେ ନିଜକୁ ଗର୍ବିତ ମନେ କରେ। ଏବେ ଫକୀରମୋହନଙ୍କ ଅନେକ ସ୍ମୃତି ବହନ କରି ବାଲେଶ୍ୱର ତାଙ୍କ ନାମରେ ପ୍ରତିଷ୍ଠା ହୋଇଛି ଶିକ୍ଷାୟତନ। ତାଙ୍କ ଘର ଉପରେ ଠିଆ ହୋଇଛି ପାଠାଗାର ଆଉ ସଂଗ୍ରହାଳୟ। ଶାନ୍ତି କାନନରେ ପ୍ରତିଷ୍ଠା ହୋଇଛି ଫକୀରମୋହନ ସାହିତ୍ୟ ପରିଷଦ। ଆମେ ପହଞ୍ଚିବା ବେଳକୁ କଥା ସମ୍ରାଟଙ୍କ 169ତମ ଜନ୍ମଦିବସ ପାଳନ କରିବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ ପରିଷଦର କର୍ମକର୍ତ୍ତା। ଫକୀରମୋହନଙ୍କ ଅନନ୍ୟ ସୃଜନ ସାମ୍ରାଜ୍ୟକୁ ଅଧିକ ସମ୍ପ୍ରସାରିତ କରିବା ଲକ୍ଷ୍ୟରେ ଏବେ ସାହିତ୍ୟ ପରିଷଦ କାର୍ଯ୍ୟରତ। ଫକୀରମୋହନ ସାହିତ୍ୟ ପରିଷଦ ରାଜ୍ୟର ଏକ ଅନ୍ୟତମ ସାରସ୍ୱତ ଅନୁଷ୍ଠାନ। ସେ ବର୍ତ୍ତମାନ ତା'ର 64 ବର୍ଷରେ ପଦାର୍ପଣ କରିଛି। ଉତ୍କଳ ସାହିତ୍ୟ ସମାଜ ଛାଡ଼ିଦେଲେ ଏ ହେଲା ଦ୍ୱିତୀୟ ସର୍ବପୁରାତନ ଅନୁଷ୍ଠାନ। ଏ ଭାଷା ଦିନେ ବଙ୍ଗୋପସାଗରରେ ଭାସି ଯାଉଥିଲା, ତାକୁ ଫକୀରମୋହନ ହିଁ ଟେକି ଆଣିଥିଲେ। ସେଇ ଭାଷାର କର୍ଣ୍ଣଧାର, ସେନାପତି, ଜନକ, ଯାହା ଆପଣ କହିପାରନ୍ତି, ସେ ତାଙ୍କ ଜନ୍ମଦିବସଟି ଭାଷା ଦିବସ ହଉ, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ ପତ୍ର ଦେଇଛୁ। ତାଙ୍କର ବହିଗୁଡ଼ିକ ଅନ୍ୟ ଭାଷାରେ, ଅନ୍ୟ ସବୁ ପ୍ରାନ୍ତୀୟ ଭାଷା ତଥା ଆମର ଆନ୍ତର୍ଜାତିକ ଭାଷା ଅନୁବାଦ କରିବା ପାଇଁ ଆମର ପ୍ରଚେଷ୍ଟା ରହିବ। ଫକୀରମୋହନଙ୍କ ଶେଷ ଜୀବନ ଥିଲା ବେଶ ପୀଡ଼ାଦାୟକ। ରୋଗ ଯନ୍ତ୍ରଣାରେ ବି ସେ ଛାଡ଼ିନଥିଲେ କଲମ। ବୟସର ଶେଷ ବେଳକୁ ଏହି ଶାନ୍ତି କାନନରେ ସେ ଲେଖିଥିଲେ ପ୍ରାୟଶ୍ଚିତ ଉପନ୍ୟାସ। ସେଦିନ ଥିଲା 1918 ମସିହା ଜୁନ୍ 14 ତାରିଖ। ଭାରତୀୟ ସାହିତ୍ୟ ଜଗତରେ ଏକ ଦୁଃଖଦ ଦିନ। ଶେଷ ନିଶ୍ୱାସ ତ୍ୟାଗ କଲେ ଫକୀରମୋହନ। ଶାନ୍ତିଘାଟରେ ହେଲା ତାଙ୍କର ଶେଷ କୃତ୍ୟ। ଏବେ ସେହି ଜାଗାରେ ଠିଆ ହୋଇଛି କଥା ସମ୍ରାଟଙ୍କ ସମାଧି ସ୍ତୂପ। ଏବେ ଫକୀରମୋହନ ନାହାନ୍ତି ସତ, କିନ୍ତୁ ତାଙ୍କ ସୃଜନ ରାଜ୍ୟରେ ସେ ଚିରଜୀବିତ ମୃତ୍ୟୁଞ୍ଜୟ। ବାଲେଶ୍ୱର ଏବେ ବି ବହନ କରୁଛି ସେ ମହାନ ସାଧକଙ୍କ ସ୍ମୃତି। ଏବେ ଖାଁ ଖାଁ ଛତୁଆ ପୋଖରୀ, ଏଇଠି ଦିନେ ସାନ୍ଧ୍ୟକାଳୀନ ସାହିତ୍ୟ ଖଟିରେ ସାମିଲ ହେଉଥିଲେ ଫକୀରମୋହନ, ରାଧାନାଥ ଏବଂ ମଧୁସୂଦନ। ଏବେ ଖାଁ ଖାଁ ଶାନ୍ତି କାନନ, ନାହିଁ ସେହି ସବୁ ଜିମା। ସତେ ଯେମିତି ଫକୀରମୋହନଙ୍କ ବିନା ଖାଁ ଖାଁ ଲାଗୁଛି ସାରା ବାଲେଶ୍ୱର। ଆମେ ବାଲେଶ୍ୱରରୁ ଫେରିବା ବେଳକୁ ଆମ ସହ ଥିଲେ ଫକୀରମୋହନ। ଆଉ ଯେତେଦିନ ଯାଏଁ ବଞ୍ଚିବ ଓଡ଼ିଆ, ଯେତେଦିନ ଯାଏଁ ଥିବ ଓଡ଼ିଶାର ସତ୍ତା, ସେଦିନ ଯାଏଁ ଫକୀରମୋହନ ରହିଥିବେ ଆମ ସହ। ବାଲେଶ୍ୱର କ୍ୟାମେରା ପର୍ସନ ବସନ୍ତ ଓ ଜ୍ଞାନଙ୍କ ସହ ଶୁଭ୍ରାଂଶୁ ପଣ୍ଡା ଏବଂ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି। ଆଜିର ଯାତ୍ରା ଏତିକି, ଏ ଯାତ୍ରା ଆଗକୁ ବି ଜାରି ରହିବ, ଏଥିପାଇଁ ଆପଣଙ୍କର ସହଯୋଗ ଓ ସଦିଚ୍ଛା ଆମର ଏକାନ୍ତ କାମ୍ୟ। କେମିତି ଲାଗିଲା ଆମର ସ୍ୱତନ୍ତ୍ର ଅଧ୍ୟାୟ, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି ଲିଟରେଚର୍ ଟାଇମ୍, ମାର୍ଫତ୍ ଓଟିଭି, CA1BDA, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 751016। ବିଦାୟ ଦିଅନ୍ତୁ, ନମସ୍କାର।